ମୁଁ ଅଲେଖ ଚନ୍ଦ୍ର ଦାସ, ଭଣ୍ଡାରୀପୋଖରୀ ବ୍ଲକ ପ୍ରତିନିଧି। ଆମେ ଆଜି ଅଛୁ ଭଣ୍ଡାରୀପୋଖରୀ ଅନ୍ତର୍ଗତ ମଣିନାଥପୁର ଠାରେ ଥିବା ନଦୀ ପଠାରେ। ଏଇ 2026ରେ ପାଖାପାଖି 15ଟି ଶବ ଚୋରି ହେଇଛି। 2 ଦିନ ଭିତରେ ଏଇ ଅଞ୍ଚଳରେ 3ଟି ଶବ ମଧ୍ୟ ଚୋରି ହେଇଛି। ପ୍ରଶାସନକୁ ମଧ୍ୟ ପୂର୍ବରୁ ଅବଗତ କରାଯାଇଥିଲା। ପ୍ରଶାସନ ମଧ୍ୟ ଏହାର ତଦନ୍ତ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ବର୍ତ୍ତମାନ ମଧ୍ୟ 3ଟି ଶବ ଚୋରି ହେଇଛି, ଯାହାକି ଅଞ୍ଚଳବାସୀଙ୍କ ମନରେ ଏବେ ଚିନ୍ତାର କାରଣ ପାଲଟିଛି। ମୁଁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି, ସେ ଟିକେ ଦୃଶ୍ୟ ଦେଖେଇବେ ଆପଣଙ୍କ ସାମ୍ନାରେ। ଏ ହେଉଛି ତାର ଦୃଶ୍ୟ ଯେ 2 ଦିନ ତଳେ ଏ ଶବ ସବୁ ଚୋରି ହୋଇଛି। କିଏ ଶବ ଚୋରି କରିଛି, କାହିଁକି ଚୋରି କରିଛି, ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଆମେ ପହଞ୍ଚିବା ମାତ୍ରେ ଆମେ ଦେଖିବାକୁ ପାଇଲୁ ଯେ 3ଟି ଜାଗାରୁ ଶବ ମଧ୍ୟ ଚୋରି ହୋଇଛି। ଏ ଶବ କିଏ ଚୋରି କରିଛି, କାହିଁକି ଚୋରି କରିଛି, ତା ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ। ପ୍ରଶାସନକୁ ମଧ୍ୟ ପୂର୍ବରୁ ଅବଗତ କରିଥିଲେ, ବର୍ତ୍ତମାନ ମଧ୍ୟ ବି ଅବଗତ କରାଇଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କ୍ୟାମେରାମ୍ୟାନକୁ କହିବି, ସେ ବି ଟିକେ ଦେଖେଇବେ। ମୋ ପାଖରେ ଅଛି ଗୋଟେ, ଏଠାରୁ ମଧ୍ୟ ଚୋରି ହୋଇଛି। କିଏ ଚୋରି କରିଛି, କାହିଁକି ଚୋରି କରୁଛି? ବିଗତ ଏଇ 26 ମସିହାରେ ପାଖାପାଖି 15ଟି ଶବ ଚୋରି ହେବା ଏକ ଚିନ୍ତାଜନକ ପାଲଟିଛି। କାହିଁକି ଚୋରି ହେଉଛି ବାରମ୍ବାର, କ'ଣ ପାଇଁ ଚୋରି ହେଉଛି, କିଏ ଚୋରି କରୁଛି, ତା'ର ସଠିକ୍ ଭାବରେ ଯାଞ୍ଚ କରାଯାଉ। ପ୍ରଶାସନ, ଅଞ୍ଚଳବାସୀଙ୍କ ଦାବି ରହିଛି ଯେ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇକି ତଦନ୍ତ ଚଳାଉ। ଏଠାରେ ଆଲୋକୀକରଣ ବ୍ୟବସ୍ଥା କରାଯାଉ, ସିସିଟିଭି ଫୁଟେଜର ମଧ୍ୟ ବ୍ୟବସ୍ଥା କରାଯାଉ ଯେ ଏପରିକି ଆଗକୁ ଆଉ ନ ଘଟେ। ଭଣ୍ଡାରୀ ପୋଖରୀରୁ ଅଲେଖ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।